हेलो फ्रेंड्स, वेलकम बैक टू माय चैनल। केमती अच्छा आपण मैने सब आशा कर थे मु भी भल अच्छी। सो फ्रेंड्स, अभी बारबिक्यू टाइम चलचे। आज हमें एब्सोल्यूट बारबिक्यू रु ऑर्डर कर देलु बफेट मिल। सो एबे अनपैक कर खाइबू तापर आपण मैं सहित कथा होची। बहुत मैंने बहुत भल था पैसा हिसाब से बाकी टी थंडा ही जाता आसला बेलू सब गरम करने पड़ा बहुत दूर रू आसला ना यू कल्याणी नगर मानने से बारबिक्यू नेशन नुह एब्सोल्यूट बारबिक्यू करूँ से 10 किलोमीटर दूर तो 10 किलोमीटर आस तो टे बाकी ओवरअल भल था। एक्चुअली आमर गैस सर जाए तो से भाविल ऑर्डर करदेब बारबिक्यू रो खाइबार इच्छा था एक्चुअली बारबिक्यू रो तो करदे गैस सरी जाइए मैंने एक्चुअली आमर आम नवी मुंबई दीटा ही सिलिंडर नहीं सेटी बाकी आम जो पुणे सिफ्ट कलु से ट्रांसफर करके आनी तो आमको रेंटल एग्रीमेंट दरकार आम नुआ कनेक्शन नापी कि आम अन्नर कौन प्रॉब्लम होता तो तार रेंटल एग्रीमेंट हो पारा लॉकडाउन हो गला तो से तार मानने सिलिंडर दे आमको तो आम से यूज करूँ गोटे थर सरी भी आउ गोटे भी से आनी तापर तो आम लॉकडाउन खोल भी नाला ठीक से आम घर को पलू तापर आसिक सेटा चलता एवं जाए एवं जस्ट सरला आम कि सर आगर भाविल होगला केतदिन निहत सर तो बुक भी मारदे तो बाकी से आसवाप बहुत लेट कला तो आम भाविल नाई आम आमर ही दीटा सिलिंडर वाला नहीं आसबु कहीं लेट कर तो रेंटल एग्रीमेंट हो भी गला तो से नहीं आसु आज आणिक सिलिंडर दे कि जा बाकी मैंने फिटिंग करने आसी ना से आसते ठीक ठाक कले मैंने एक्चुअली आम तर पाइप सब जिनस यूज कर पुणी जो एठ सिलिंडर फेरेबू सब रिटर्न ने तो रूल पाइप सब यूज करें गोटे एम नर्माल किणीलु ओनर रिलिंडर थी तो से आसिक फिटिंग करेंगे तो आसी ना आज आसपार अच्छे से भाविल आज टे ग्रिल वाला खाइबा तो से ऑर्डर कर दे बाकी भल था आउ बॉक्सिंग तो बहुत सुंदर पूरा ये माने से माने प्लास्टिक बहुत कम यूज कर सब पूरा ये वाला दे बहुत भल था तो खाइबे कि शो पड़ी एवं उठिली आउ मो हजबैंड आज संडे अच्छे ना तो अर्बन कंपनी रू ये देखले मैं
ବୁକ୍ କରିଦେଇଥିଲେ ଆସିକି ହେୟାର କଟ୍ ଏମିତି ଗ୍ରୁମିଂ କରିବା ପାଇଁ, ସେମାନେ ସେ ଆସିଛନ୍ତି ସେଇଠି ଫାଲକୋନିରେ ତାଙ୍କର ଚାଲିଛି। ଆମେ ଆକ୍ଚୁଆଲି ଅର୍ବାନ୍ କମ୍ପାନୀ ବୁକ୍ ଆମେ ୟୁଜ୍ କରୁଛୁ, ମାନେ ଆଜି ଯାଏଁ ତ ମୁଁ ତ କେବେ କରିନି, ସେ କରିଛନ୍ତି କି ନାହିଁ ମୁଁ ଜାଣିନି, ବାକି ମ୍ୟାରେଜ୍ ପରେ ତ ସେ କରିନାହାନ୍ତି, ଆଗରୁ ଯଦି କରିଥିବେ ସେ ତ। ଆମେ ସବୁବେଳେ ଏମିତି ଅନଲାଇନ୍ ବୁକ୍ କରୁଥିଲୁ, ବାକି ଏମିତି ଯେଉଁମାନେ ପାର୍ଲର ମାନେ ପୁରା ହୋମ୍ ସର୍ଭିସ୍ ଦିଅନ୍ତି ସେମାନେ ହିଁ କରିଥିଲେ ପୁନେରେ ଦୁଇ ତିନି ଥର, ମୁଁ କରିଛି ତିନି ଥର ବୋଧେ, ତାଙ୍କର ବୋଧେ ଦୁଇ ଥର। ତ ଏଇଥର ଭାବିଲୁ ନା ଅର୍ବାନ୍ କମ୍ପାନୀକି ତ ଭଲ ଅଛି, ଦେଖିବା ଟ୍ରାଏ କରିବା, ତ ସେଥିପାଇଁ ବୁକ୍ କରିଥିଲି। ବାକି ସେମାନେ ତ ବହୁତ ହି ବଢ଼ିଆ ସେ ମାନେ ପୁରା କ୍ଲିନ୍ କରିକି ସବୁ ସାନିଟାଇଜ୍ କରିକି ୟୁଜ୍ କରୁଛନ୍ତି, ସବୁ ଜିନିଷ ନେଇକି ଆସିଛନ୍ତି, ଦେଖୁଛନ୍ତି ମ୍ୟାଡ଼ମ୍ ବଢ଼ିଆ କରୁଛନ୍ତି। ବାକି ଦେଖିଲେ ନା ଫ୍ରେଣ୍ଡସ୍, କେତେ ସାରା ସେମାନେ ପ୍ରିକସନ୍ ନେଇକି ଆସୁଛନ୍ତି, ବହୁତ ବଢ଼ିଆ ମାନେ ଭଲ କରୁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ତ ଏଠି ବସିକି ପୁରା ଏନ୍ଜୟ କରୁଛି। ଆକ୍ଚୁଆଲି ଆମ ବେଡ଼ରୁମ୍ ୱିଣ୍ଡୋରୁ ନା ପୁରା ବଢ଼ିଆ ଭ୍ୟୁ ଦେଖାଯାଏ, ମାନେ ଏଠି ଯେଉଁ ତଳେ ପାର୍କ ଅଛି ଆଉ ସୁଇମିଂ ପୁଲ୍ ଗାର୍ଡ଼େନ୍ ଅଛି, ସେଇଠିକି ପୁରା ଭଲସେ ଦେଖାଯାଏ, ଆଉ ଏଠି ବଢ଼ିଆ ପବନ ଆସେ, ପୁରା ହିଲ୍ ଷ୍ଟେସନ୍ ବାଲା ଭ୍ୟୁ। ତ ସେଥିପାଇଁ ମୁଁ ଏଠି ବସିଛି, ମୋତେ ବହୁତ ଭଲ ଲାଗୁଛି ବସିକି, ଆଉ ତଳେ ପୁରା ଛୁଆମାନେ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଗାଇସ୍, ସବୁ ଛୁଆମାନେ ଖେଳୁଛନ୍ତି, ପୁରା ବଢ଼ିଆ ଭ୍ୟୁ ଏଠୁ। ଏଠି ଆମର ଆଉ ଗୋଟେ ବିଲ୍ଡିଂର ମାନେ ଏଇ ସୋସାଇଟିର ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଟିକେ ଧୂଳି ହୁଏ ବେଶୀ ଟାଇମ୍, ୱିଣ୍ଡୋ ଖୋଲା କରିକି ରଖି ହୁଏନି। ସେଇଠି ନା ସେ ଯେଉଁ ଫିଲ୍ଡଟା ଦେଖାହେଉଛି ସେଇଟା ବହୁତ ବହୁତ ବଢ଼ିଆ, ମାନେ ଯେଉଁ ସବୁ ଡ୍ରାଇଭିଂ ଶିଖିବା ପାଇଁ ଆସନ୍ତି ହର୍ସ ରାଇଡ଼ିଂ କରିବା ପାଇଁ, ତା'ପରେ ଯେଉଁ ଆର୍ମିମାନଙ୍କର ଗାଡ଼ି ତାଙ୍କୁ ମାନେ ଟ୍ରେନିଂ ଦେବା ପାଇଁ ଏଠିକି ଆସନ୍ତି। ସୁଇମିଂ ପୁଲ୍ର ପାଣି ଛଡ଼ା ହେଉଛି, ସେଠି ଛୁଆମାନେ ବି ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରୁଛି, ମୁଁ ଗୋଟେ ଜିନିଷଟେ ବନେଇଥିଲି, ଅନ୍ଧାର ହେଇଗଲାଣି, ଲାଇଟ୍ ବି ଦେଇଦେବା ପାଇଁ ପଡ଼ିବ। ଏଇଟା ମୁଁ ବନେଇଥିଲି ଏମିତି, ଯେଉଁ କୁହନ୍ତି ତାକୁ ମାନେ କ'ଣ କୁହନ୍ତି, ମୁଁ ଆକୁ ଭଲସେ ଜାଣିନି କ'ଣ କୁହନ୍ତି, ଏମିତି କେତେ ଗୁଡ଼ାକ ବନେଇଛି ଛୋଟ ବଡ଼ କେତେଟା, ତାକୁ ଆମର ଯେଉଁ ନୂଆ ମନ୍ଦିରଟା ଜାଣିଛୁ ନା ମଜେଣ୍ଟ କଲେ ଖରାପ ହେଇଯିବ, ତାକୁ ପାଣି ଫାଣି ପକାଉଛୁ, ଦୀପ ଯେଉଁ ଭୋଗ ଲଗାଏ ଆଉ ଦୀପ ଧୂପ ଦେବା ପାଇଁ ଯେଉଁ ଷ୍ଟାଣ୍ଡ ସେଥିରେ ଲାଗିଯାଉଛି ନା, ତ ସେଥିପାଇଁ ମୁଁ ଭାବିଲି ଆକୁ ଏମିତି କଷ୍ଟର୍ ଟାଇପ୍ର ଟିକେ ବନେଇଦେବି ୟା ଉପରେ ଯାହା ରଖିବ, ତ ସେଥିପାଇଁ ଏମିତି ବାଲା ଟିକେ ବନେଇ ଦେଇଛି। କାର୍ଡ଼ବୋର୍ଡ଼ କାଟିକି ନା ଯେଉଁ ତାକୁ ଦୌଡ଼ି ତ କୁହନ୍ତି, ମାନେ ମୁଁ ଜାଣିଛି ତାକୁ, ଆଉ କ'ଣ କେଉଁ ଦୌଡ଼ି ତାକୁ କୁହନ୍ତି ମୋତେ ଜଣା ନାହିଁ, ସେଇଥିରେ ଆପଣମାନେ ଜାଣିଥିବେ କମେଣ୍ଟ କରିକିନା ମୋତେ ଜଣେଇବେ, ମୋର ମନେ ପଡ଼ୁନି। ଆଉ ଗୋଟେ ମୋ ପ୍ଲାଣ୍ଟ ଏଇଟା, ସେଇଟା ଆପଣ କେତେବେଳେ ଦେଖିଥିବେ ବୋଧେ, ମୁଁ ଆଉ ସେୟାର କରିନି। ଏଇଟା ଗୋଟେ ଯେଉଁ ନର୍ମାଲ ପ୍ଲାଷ୍ଟିକ ପଟ୍ଟା ଥିଲା, ତ ତାକୁ ଏମିତି ମନି ପ୍ଲାଣ୍ଟ ଲଗାଇକି ରଖିଥିଲି, ତ ସେଥିପାଇଁ ମୁଁ ଭାବିଲି ତା'ପରେ ଟିକେ କଲର୍ କରିକି ଟିକେ ଡିଜାଇନ୍ କରିଦିଏ ଦେଲେ ଭଲ ଲାଗିବ,
ବାହାର ଭିତରେ ରଖିବି ତ ସେଥିପାଇଁ ତାକୁ ଏମିତି କରିଦେଇଥିଲି। ସେମିତି ପ୍ଲାଣ୍ଟ ଥିଲା ସେମିତି ଭଲସେ ହେଇନି ସେଥିପାଇଁ। ଆଉ ଗୋଟେ ଜିନିଷ, ଆଉ ଏଇଟା ବି ମୁଁ ଆଗରୁ ବନେଇଥିଲି, ଏଇଟା ବି ସେମିତି ସେଇ ଯେଉଁ ଯେଉଁଥିରେ ମୁଁ କଷ୍ଟର ଭଳିଆ ସେଇଟା ବନେଇଛି ସେଇ ଦଉଡ଼ିରେ ହିଁ ବନେଇଛି। ଆଉ ବି ଏଇଟା ବି ଗୋଟେ ବନେଇଥିଲି, ଏଗୁଡ଼ାକ ଆଗରୁ ବନେଇଥିଲି। ଆଉ ଏଇଟା ବି ଗୋଟେ, ଏଇଟା କ୍ୟାଣ୍ଡେଲ ଷ୍ଟାଣ୍ଡଟା, ଦୀପ ଆଉ ଯେଉଁ ରାବିଡ଼ି ଆସେ ସେଇଥିରେ, ଏଗୁଡ଼ାକ ସବୁ ସସ୍ ବଟଲରେ। ଆଉ ବି ଉପରେ ବି ଗୋଟେ ଅଛି, ଉପରେ ବି ସେଇଟା ବି ଗୋଟେ ବନେଇଥିଲି। ଏଗୁଡ଼ା ଆଗ ବହୁତ ପୁରୁଣା ହେଇଗଲାଣି ନା, ସେଥିପାଇଁ ଟିକେ ମାନେ ଧୂଳି ମଶି ମିଶିକିନା କଲର୍ ଇଏ ହେଇଯାଇଛି। ଆଉ ଆଉ ଏଇଟା ଗୋଟେ, ଏଇଟା ବି ଗୋଟେ ସେମିତି ଇଏରୁ କ୍ୟାଣ୍ଡେଲ ଷ୍ଟାଣ୍ଡ ବତେଇଥିଲି। ଆଉ ଏଇଟା ଗୋଟେ ପୁରୁଣା ବାଲା କପର ବଟଲଟା ଥିଲା, ୟୁଜ୍ ହେଉନଥିଲା ତ ତାକୁ ମୁଁ ଏମିତି ଆଜି ବାସ୍ ୟୁଜ୍ କରିଥିଲି, ଭଲ ବି ଲାଗୁଛି ଏଇଟା। ସୋ ଫ୍ରେଣ୍ଡସ୍, ଆଉ ବି 12:20 ବାଜିଗଲାଣି, ତ ଆମେ ଆଜି ରେଡ଼ି ହେଇଛୁ ଯିବା ପାଇଁ। ଆଜି ଆକ୍ଚୁଆଲି ଆମର ମାନେ ଯେଉଁ ଗାଡ଼ି ବୁକ୍ କରିଥିଲୁ ସେଇଟା ଆସିଯାଇଛି, ତ ଆଜି ତା'ର ଏଗ୍ରିମେଣ୍ଟ ଅଛି, ତ ସେଥିପାଇଁ ଆମେ ଆଜି ଯାଉଛୁ। ଆଜି ଆଉ ଏଗ୍ରିମେଣ୍ଟ କାମ ଆମ ସାରିକି ଆସିବୁ। ଆଜି ଆକ୍ଚୁଆଲି ତାଙ୍କର ଅଫିସ୍ ଅଛି, ବାକି ଗୋଟେ ବେଳେ ଟାଇମ୍ ଦେଇଛନ୍ତି, ତ ସେଥିପାଇଁ ଏବେ କିଛି କାମ କରିକି ଯାଉଛନ୍ତି, ଆସିଲେ ପୁଣି ଆଉ ଆଟେଣ୍ଡ କରିବେ କହିଦେଇଛନ୍ତି, ଟିକେ ଲେଟ୍ ହେବ ସେଥିପାଇଁ। ଗାଇସ୍ ଆମେ ରେଡ଼ି ହେଇଛୁ, ଆଉ ଏବେ ଯାଉଛୁ, ଲଞ୍ଚ କରିନୁ ଏକ୍ଚୁଆଲି, ବ୍ରେକଫାଷ୍ଟ କରିକି ପଳେଇଛୁ, ଆସିଲେ ପଳେଇ ଆସିବୁ, ଘଣ୍ଟେ 2 ଘଣ୍ଟାର କାମ, ଆସିଲେ ଲଞ୍ଚ କରିବୁ, ବନେଇନି କିଛି, ଆସିଲେ ବନେଇକି ଖାଇବା। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେଇଠି କଥା ହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଆଜି ହେଉଛି ଥର୍ସଡେ, ମଙ୍ଗଳବାର, ଏବେ 7:30 ବାଜିଛି। ଆକ୍ଚୁଆଲି ମୁଁ କାଲି ଆପଣମାନଙ୍କୁ କହୁଥିଲି ନା, ଆମର ଗାଡ଼ିର ଏଗ୍ରିମେଣ୍ଟ ପାଇଁ ଆମେ ଯାଉଛୁ, ଆଉ କହୁଥିଲି ଆସିଲେ ଲଞ୍ଚ ବନେଇକି ଖାଇବା। ଆମର ଆକ୍ଚୁଆଲି ଆମକୁ ଏତେ ଆଇଡ଼ିଆ ବି ନଥିଲା ବ୍ୟାଙ୍କରେ ଏତେ ଟାଇମ୍ ଯିବ, ବହୁତ ହି ଟାଇମ୍ ପଳେଇଲା ସେଇଠି। ତାପରେ ଆଉ ଅଲଗା କାମ ସବୁ ତାଙ୍କ ଶୋରୁମ୍କୁ ଯାଇକି କରିବାର ଥିଲା, ସବୁ ସାରିଦେଇକି କାଲି ଆସିଲୁ, ଆଜି ଆମକୁ ଯିବା ପାଇଁ ଯେମିତି ନ ପଡ଼େ ଆଉ ଥରେ ଏକାଥରେ ଗାଡ଼ି ଡେଲିଭରି ପାଇଁ ଯିବୁ, ସେଥିପାଇଁ ସବୁ କାମ ସାରିକି ଆସିଲା ବେଳକୁ ରାତି ହେଇଯାଇଥିଲା। ଆଉ ମୁଁ ଆସିକି ଭିଡ଼ିଓ ବି ମାନେ ମୁଁ ଆଉ ଆପଣମାନଙ୍କ ସହିତ କଥା ବି ହେଇପାରିଲିନି, କାହିଁକିନା ଆସିକି ଆମକୁ ବହୁତ ଭୋକ ଲାଗିଥିଲା, ମାନେ ଆମେ ଟାଇମ୍ ହିଁ ହେଲାନି ଆମକୁ ମାନେ ଖାଇବା ପାଇଁ, ଯାହା ସେଇଠି ଶୋରୁମ୍ରେ 2 ଥର ଚା କପି ପିଇଛୁ, ଆଉ ଟାଇମ୍ ନଥିଲା, ତ ସେଥିପାଇଁ ଆସିକି ସାଙ୍ଗେ ସାଙ୍ଗେ ମୁଁ ଭାତ ବନେଇଲି ଖାଇଲି। ତାପରେ ଆଜି ବି ବିଜି ରହିଯାଇଥିଲି ଏତିକି, ତ ମୁଁ କହିଲି ଆଜି ଆପଣମାନଙ୍କ ସହିତ ଇଭିନିଂରେ କଥା ହେଇଯାଏ, କ'ଣ ଅପଡ଼େଟ୍ ଦିଏ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆମର ଫାଇନାଲି କାଲି ଗାଡ଼ିର ଏଗ୍ରିମେଣ୍ଟ ହେଇଗଲା ସବୁ। ତାପରେ ସେଠି ବ୍ୟାଙ୍କରେ ତ ବହୁତ ଟାଇମ୍ ଗଲା, ବହୁତ ହି କାମ ଥିଲା, ମାନେ ଏତେ ମୋ ହଜବେଣ୍ଡ କହୁଛନ୍ତି ମୋ ଲାଇଫରେ ମୁଁ ଏତେ ସାରା ମାନେ ସାଇନ୍ କେବେ ମାରିନି, କାଲି ଯେତିକି ମାରିଛନ୍ତି ଏମିତି ବୋଧେ 100ଟା ଉପରେ ସାଇନ୍ ମାରିଛନ୍ତି ସେ, ଏତେ କାମ ଥିଲା। ତାପରେ ସେଠୁ ଆସିଲା ପରେ ଆମେ ଶୋରୁମ୍କୁ ପଳେଇଲୁ, ସେଠି ଅଲଗା ଯାହା ବି ଆମର ଆକ୍ସେସରିଜ୍ ଲଗେଇବାର ଥିଲା ସେଗୁଡ଼ା ସବୁ ସିଲେକ୍ଟ କଲୁ, ତାର ସବୁ ପେମେଣ୍ଟ କଲୁ। ତାପରେ ଆମ ଗାଡ଼ି ଯେଉଁ ଷ୍ଟକ୍ ଯେଉଁଠି ତାଙ୍କର ରୁହେ ସେଠି ସେଠିକି ଯାଇଥିଲୁ, ଆମ ଗାଡ଼ିକୁ ଦେଖିଲୁ, ଆକ୍ଚୁଆଲି ସେମାନେ ନା ଖୋଲାରେ ରଖିଛନ୍ତି, ମାନେ ବହୁତ ବଡ଼ ଫିଲ୍ଡ ଭଳିଆ ଅଛି, ତାଙ୍କର ବାଉଣ୍ଡ୍ରି ଅଛି, ତା ଭିତରେ ଯେତିକି ତାଙ୍କର ସବୁ ଗାଡ଼ି ଥୁଆ ହେଇଛି, ମହିନ୍ଦ୍ରାର ତାପରେ ଟାଟାର ଏମିତି ଡିଭାଇଡ୍ କରିକି ତାଙ୍କର ସବୁ ଥୁଆ ହେଇଛି, ତ ଦେଖି ଏମିତି ଲାଗିଲା ଆମ ଗାଡ଼ି ଖୋଲାରେ ପଡ଼ିଛି ପୁଣି ବହୁତ ସାରା। ଆମେ କହିଲୁ କି କ'ଣ ଆସିକି ସ୍କ୍ରାଚ୍ କରିଦେବନି ନା, ସେ କହିଲେ ନାଇଁ ଏଠି କିଛି ବି କେହି ବି ଆସିପାରିଲାନି, ସେଠି ତାଙ୍କର ସିକ୍ୟୁରିଟି ଇଏ ପ୍ରପର୍ ଅଛନ୍ତି। ଆଉ କହିଲେ ଆମକୁ କ୍ଲିନ୍ କରିକି ଦେବେ, ମୁଁ କହିଲି ହଁ ଏମିତି ଦେଖିଲା ବେଳକୁ କେମିତି ଲାଗୁଛି, କହିଲେ ନା ନା ଆମକୁ ତୁମମାନଙ୍କୁ ଭଲସେ ଦିଆହେବ, ଟେନସନ୍ ନିଅନି। ଆକ୍ଚୁଆଲି ଆମର ଏଇଠି ବି ଓପନ୍ ପାର୍କିଂ ହେଲା, ସେଥିପାଇଁ ଆମକୁ ଟିକେ ଭଲ ଲାଗେନି, ଏଠି ତ ଚାରିଆଡ଼େ ବହୁତ ସାରା ସୋସାଇଟିରେ, ବହୁତ କମ୍ ସୋସାଇଟିରେ ଭିତରେ ପାର୍କିଂ ଅଛି, ନହେଲେ ଚାରିଆଡ଼େ ହିଁ ଓପନ୍ ପାର୍କିଂ ଅଛି। ଆମର ବି କିଛି କିଛି ମାନେ ଏମିତି ଛୋଟ ବାଇକ୍ ଫାଇକ୍ ଏଗୁଡ଼ା, ବାଇକ୍ ସ୍କୁଟି ଏଗୁଡ଼ା ଭିତରେ ପାର୍କିଂ, ଆଉ କାର୍ ପାର୍କିଂ କିଛି କିଛି ଆମେ ଦେଖିଛୁ ଅଛି, ତ ଲାଗୁଛି ଯେଉଁମାନେ
ଫାଷ୍ଟ ଆସିକି ଫ୍ଲାଟ୍ ବୁକିଂ କରିଛନ୍ତି ସେମାନେ ମେ ବି ଫାଷ୍ଟ ନେଇଯାଇଛନ୍ତି ଅଧିକ ପଇସା ଦେଇକି। ବାକି ଆମ ଅନରଙ୍କର ତ ଓପନ୍ ପାର୍କିଂ ହିଁ ଅଛି, ତ ଆମେ ସେଥିପାଇଁ ଘୋଡ଼େଇକି ରଖିବୁ ନୂଆ ନୂଆ ଯାହାହେଲେ ବି ଗାଡ଼ି ନା। ଆକ୍ଚୁଆଲି ଆମ ଲାଇଫ୍ର ଫାଷ୍ଟ କାର୍ ଏଟା ତାଙ୍କର, ମାନେ ମୋ ଶ୍ୱଶୁରଙ୍କର ଘରେ ଅଛି ସେଇଟା, ଇଏ ହିଁ ମୋ ଶ୍ୱଶୁର ଚଲା ଜାଣନ୍ତି, ଇଏ ହିଁ ଚଲାନ୍ତି। ବାକି ସେ ଫାର୍ଷ୍ଟ ଟାଇମ୍ ତ କିଣିଛନ୍ତି ନା, ଯାହାହେଲେ ବି ଟିକେ ସଉକ ରହିବ, ନୂଆ ନୂଆ ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଗଲେ ଭଲ ଲାଗିବନି। ଆଉ ତ ଆକ୍ଚୁଆଲି ନା ଆମେ ଗାଡ଼ି ମାନେ ଏତେ ଜଲ୍ଦି ପାଇଯିବୁ ବୋଲି ଆମେ ଭାବି ବି ନଥିଲୁ। ଆମେ ଏଇ ମାସ ତ ଆମେ ଆଶା ରଖିନଥିଲୁ, ଆମକୁ ସେ ମାନେ କହିଦେଇଥିଲେ ସୋରୁମ୍ରେ 4 ମାସ ପୂର୍ବରୁ ଗାଡ଼ି ମିଳିବା ମାନେ ଅସମ୍ଭବ। ବାକି ଆମକୁ ଆମେ ଆକ୍ଚୁଆଲି କହିଥିଲୁ ଯେ ପ୍ଲିଜ୍ ଆମକୁ ପ୍ରାୟୋରିଟି ଲିଷ୍ଟରେ ରଖ, ଆମ ପାଖରେ ଏବେ ମାନେ କିଛି ଗାଡ଼ି ନାହିଁ ନା, ଟୁ ହ୍ୱିଲର୍ ବି ନାହିଁ, ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ନବୀ ମୁମ୍ବାଇରେ ହେଉନଥିଲା କାହିଁକି ନା ପାଖରେ ସବୁ ମିଳିଯାଉଥିଲା, କିଛି ଟେନସନ୍ ନଥିଲା। ବାକି ଏଇଟା ଟିକେ ମାନେ ମାର୍କେଟରୁ 1 କିଲୋମିଟର ଭିତରକୁ ଅଛି ନା, ତ ଆମକୁ ଯିବା ଆସିବା ପାଇଁ ଅସୁବିଧା ହେଉଛି ହେଉଛି, କେଉଁଠି ବୁଲି ଯାଇପାରୁନୁ, ଇଏ କରିପାରୁନୁ, କ୍ୟାବ୍ ବୁକ୍ କଲାକୁ କେତେ ଟାଇମ୍ ୱେଟ୍ କରିବା ପାଇଁ ପଡ଼ୁଛି। ଏବେ ଯେଉଁ ସିଏନ୍ଜି ପାଇଁ ପ୍ରୋବ୍ଲେମ୍ ହେଇଛି ନା, ପୁନେର ଟିକେ ସିଏନ୍ଜିର ମାନେ ପ୍ରୋବ୍ଲେମ୍ ହେଇଛି, ମିଳୁନି ଠିକ୍ସେ, ତ ପ୍ରାୟତଃ ଏଠି ମାନେ ସିଏନ୍ଜିରେ ଚଲାନ୍ତି କ୍ୟାବ୍ ବାଲା, ମାନେ ଅଟୋ ବି ତାଙ୍କର, ଇଏ ଗାଡ଼ି ବି କ୍ୟାବ୍ ବି ସବୁ ଓଲା ଉବର, ତେଣୁ ସେମାନେ ବହୁତ ମାନେ ବହୁତ ଟାଇମ୍ ୱେଟ୍ କରୁଛୁ, ଘଣ୍ଟେ 1.5 ଘଣ୍ଟା, ମାନେ ଆମେ କେଉଁଠି ଯିବା ପାଇଁ ହେଲେ ଏକ୍ସଟ୍ରା ଘଣ୍ଟେ 1.5 ଘଣ୍ଟା ଆଗରୁ ରେଡ଼ି ହେଇକି ମାନେ ବୁକିଂ କରୁଛୁ, ବାଇ ଚାନ୍ସ ହେଇଯିବ, ହଉନାହିଁ କିନ୍ତୁ ଘଣ୍ଟେ 1.5 ଘଣ୍ଟା ୱେଟ୍ କରି କରି। ତ ଆମେ ତାଙ୍କୁ କହିଥିଲୁ ଟିକେ ଆମକୁ ପ୍ରାୟୋରିଟି ଲିଷ୍ଟରେ ରଖ, ତ ସେମାନେ ଇଏ କରିକି ମାନେ ଲକିଲି ସେମାନେ କହିଲେ ତମମାନେ ଏତେ ଜଲ୍ଦି ଫାଷ୍ଟ ହିଁ ମିଳିଛି କେମିତି କେଜାଣି। ଆଉ ଆଉ ମାନଙ୍କର ତ କେତେ କେତେ ଦିନ, ଆମ ସାଙ୍ଗମାନଙ୍କର କେତେ ଲେଟ୍ରେ ମିଳୁଛି ସବୁ, 4 ମାସ 6 ମାସ ପରେ ପାଉଛନ୍ତି, ତ ସେଥିପାଇଁ ହଠାତ୍ ହିଁ ଆମକୁ ଫୋନ୍ ଆସିଲା ଯେ ତମର ଗାଡ଼ି ଆସିଯାଇଛି, ଆଉ ଆସ। ଏମିତି ଶନିବାର ଦିନ ହିଁ ଆସିଲା ଆମକୁ କଲ୍, ରବିବାର ତ ରବିବାର ଦିନ ତାଙ୍କର ବ୍ୟାଙ୍କ ତ ବନ୍ଦ ଥିଲା ନା, ସୋମବାର ଦିନ ସେଥିପାଇଁ କଲୁ। ତାପରେ ସେଠି ସବୁ କାମ ଯାହା ହେଇଗଲା, ଆଉ ଖାଲି ଆମକୁ ସନ୍ଡେ ଦିନ ଯାଇକି ଗାଡ଼ି ଡେଲିଭରି ନେବାର ଅଛି। ଆକ୍ଚୁଆଲି ମୋ ମାନେ ଘରେ କହିଲେ ଯେ ଭଲ ଦିନ ଦେଖିକି ଆଣିବ ଯାଇକି ଗାଡ଼ି, ତ ଘରକୁ ନେଇକି ଆସିବ, ତ ସେଥିପାଇଁ ଆମେ ଯେଉଁ ମୋ ପିସା ମାନେ ସେ ଟିକେ ଆମେ ସବୁ ତାଙ୍କୁ ବି ପଚାରୁ କେଉଁ ଦିନ କ'ଣ ଭଲ ଦିନ, ତାଙ୍କୁ ପଚାରିଥିଲୁ, ସେ କହିଲେ ଯେ ବୁଧବାର ଭଲ ଦିନ ଅଛି ଆଉ ରବିବାର ଅଛି, ତ ବୁଧବାର ଦିନ ତ ସେମାନେ ମନା କଲେ, ସେମାନେ ଆରଟିଓ ଫାଷ୍ଟଟା କେମିତି ସବୁ କରେଇକି ଦେଉଛନ୍ତି ନା, ତ ତାକୁ ଟାଇମ୍ ଲାଗିବ ଇନ୍ସୁରାନ୍ସ ପାଇଁ, ଏ ପାଇଁ ତ କହିଲେ ନମ୍ବର ପ୍ଲେଟ୍ ଆସିପାରିବନି ଏତେ ଜଲ୍ଦି, ସୋମବାର ଦିନ ସବୁ କାମ ସାରିକି ଯାଅ, ତାପରେ ସବୁ କରିଦେବେ ସେମାନେ, ରବିବାର ଦିନ ହେଇପାରିବ, ରବିବାର ଦିନ ସବୁ କରିଦେବେ। ତ ଆଜି ବି ଆମ ମାନେ ଆରଟିଓ ପାଇଁ ସବୁ ହେଇଗଲା, ଆକ୍ଚୁଆଲି ଆରଟିଓ ପାଇଁ ନା ପୋଲିସ ଭେରିଫିକେସନ୍ କରିବା ଦରକାର, ଆଉ ଏମିତି ଫଟୋ ଏଫିଡେଭିଟ୍ ଏଗୁଡ଼ା ସବୁ ଦରକାର ଥିଲା। ଆମେ ତ ପୁରା ଭାବିଲୁ ଏତେ ଜଲ୍ଦି କେମିତି ସବୁ କରେଇବୁ, ଆମ ମାନେ ଏମିତି ବି ଆମେ ଏଠି ଏତେ ଜାଣିନୁ କିଛି, ଯାଇକି କରେଇଥାନ୍ତୁ ହେଇପାରିଥାନ୍ତା, ବାକି ଟିକେ ଟାଇମ୍ ଲାଗିଥାନ୍ତା। ସେମାନେ କହିଲେ ଯେ ଆମେ ଜଲ୍ଦି କରେଇଦେବୁ, ତମେ ଟିକେ ଏକ୍ସଟ୍ରା ପଇସା ଆମକୁ ଦେଇଦେବ, ତ ଆମେ କହିଲେ ହଁ ଠିକ୍ ଅଛି, ଆମେ ଏକ୍ସଟ୍ରା ପଇସା ଦେଇଦେବୁ, ସେମାନେ କରେଇଦେବେ, ସେମାନେ ଜଲ୍ଦି ହେଇଯିବ ଆମକୁ, ରବିବାର ଆଗରୁ ରବିବାର ଦିନ ଯେମିତି ହେଲେ ବି ନେବାର ଅଛି, କାହିଁକି ନା ତାପରେ ଆଉ ମାନେ ଭଲ ଦିନ ନାହିଁ, ତ ସେଥିପାଇଁ ସେଗୁଡ଼ାକ ବି ସବୁ ହେଇଗଲା, ଜଲ୍ଦି ସବୁ ହେଇଯାଉଛି, ରବିବାର ଦିନ ଫାଇନାଲି ଆମକୁ ଗାଡ଼ି ମିଳିଯିବ। ସୋ ଆଉ ଏବେ 7:30-7:35 ହେଇଗଲାଣି, ଆମେ ରାତିରେ ଆଉ ଚା ଫା ତ ସବୁ ପିଇ ସାରିଲୁଣି, ରାତିରେ କ'ଣ କରିବୁ ଦେଖିଛୁ, ଦେଖାଯାଉ, ପରିବା ଫରିବା ବି ସବୁ ସରିଗଲାଣି, ଅଣା ହବ କାଲି ଯାଇକି, ଆଉ ରାତିରେ ଭାବିଛି ଆଳୁ ପରଟା କରିଦେବି, ଆଉ କିଛି ନାହିଁ ଆଜି ପାଇଁ ଏତିକି। ସୋ ଫ୍ରେଣ୍ଡସ୍, ମୁଁ ଏବେ ମୋ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ ମୋର କିଛି ଯଦି ଏମିତି ଭିଡ଼ିଓରେ ଇନକ୍ରିଜ୍ କରେଇବାର ଥିବ, ଆଉ ଟିକେ ଭଲସେ କ'ଣ କ'ଣ ମୋତେ କହିବେ କମେଣ୍ଟରେ, ଆପଣମାନେ ଆପଣମାନେ ସଜେସନ୍ ବି ଦେଇପାରିବେ, ଆଉ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ଫ୍ୟାମିଲିକୁ ସେୟାର କରିବେ।
ହଁ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ନା, ମୁଁ ଯେଉଁ କଷ୍ଟର୍ଡ଼ଟା ବନେଇଛି ଦେଖାଉଥିଲି, ଏକ୍ଚୁଆଲି ସେଇଟା ନା ତାକୁ କ'ଣ କୁହନ୍ତି, ସେ ଯେଉଁ ଦଉଡ଼ିଟାକୁ, ସେଇଟାକୁ ଓଡ଼ିଆରେ ବୁବେଇ ଦଉଡ଼ି କୁହନ୍ତି। ମୋତେ ଜଣାନଥିଲା, ମାନେ ମନେ ପଡ଼ୁନଥିଲା, ମୁଁ ଶୁଣିଛି ବାକି ମନେ ପଡ଼ୁନଥିଲା, ମୁଁ ଘରେ ପଚାରିଲି କହିଲେ, ମୋ ହଜବେଣ୍ଡ ବି ଜାଣିନଥିଲେ। ଆଉ ସେଇଟାକୁ ଇଂଲିଶରେ ଜୁଟ୍ ଥ୍ରେଡ୍ କୁହନ୍ତି, ମୁଁ ତ ଭୁଲଭାଲ କ'ଣ କହୁଥିଲି, ଜୁଟ୍ ଥ୍ରେଡ୍ କୁହନ୍ତି। ସେଇଟା ଆକ୍ଚୁଆଲି ମୋର ବହୁତ କାମରେ ଆସୁଛି, ସେଇଟା ମୁଁ ଘରୁ ନେଇକି ଆସିଥିଲି, ମୁଁ ଏମିତି କିଛି କ୍ରାଫ୍ଟ ବନେଇବାରେ କାମରେ ଆସିଯାଉଛି ମୋର। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଟା ଯେଉଁ ଆମେ ଆମ ଗାଡ଼ି ଯେଉଁ ଷ୍ଟକ୍ରେ ଥିଲା, ଆମେ ଦେଖିବା ପାଇଁ ଯାଇଥିଲୁ ଆମ ଗାଡ଼ି, ତ ସେଇଟି ଏତେ ସାରା ଗାଡ଼ି ଛିଡ଼ା ହେଇଥିଲେ, ଏଗୁଡ଼ା ସବୁ ଏଇ ମନ୍ଥରେ ହିଁ ଦିଆହେବ।